ଏଇଟା ତ ସତ କି ମହାପ୍ରଭୁଙ୍କର ଦର୍ଶନ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଥାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my very first YouTube video. ତ ଆଜି ଥିଲା ମୋର ଥର୍ଡ ମ୍ୟାରେଜ୍ ଆନିଭର୍ସରୀ ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କି ସବୁ ଆନିଭର୍ସରୀରେ ମୋତେ ମହାପ୍ରଭୁଙ୍କର ଡୋରି ଲାଗେ। ସୋ ଫର୍ଷ୍ଟ ଆମେ ୱିଥ୍ ଫ୍ୟାମିଲି ମର୍ଣ୍ଣିଂରୁ ଆସି ଚେକ୍ ଇନ୍ କରିନେଇଥିଲୁ ଷ୍ଟର୍ଲିଂ ରିଜର୍ଟ ପୁରୀରେ। ଲଞ୍ଚ ସାରିକି ମୁଁ ଏକ୍ସପ୍ଲୋର କରିଥିଲି ପୁରା ରିଜର୍ଟକୁ। ଆଉ ଏତେ ଖରା ଆଣ୍ଡ ଗରମରେ ବି ମୋର ଫଟୋ ଉଠେଇବା କିନ୍ତୁ ମୁଁ ମିସ୍ କରିନି। ଏଠି ମୁଁ ନେଇଯାଇଥିଲି ଢେର ସାରା ଫଟୋଜ୍ ଆଣ୍ଡ ରିଜର୍ଟ ସତରେ ବହୁତ ଫଟୋଜେନିକ୍ ଥିଲା ଆଣ୍ଡ ମୁଁ ବି। ନେକ୍ସଟ ଟିକେ ଖରା କମିଗଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ସୁଇମିଂ ପାଇଁ। ଆଣ୍ଡ ଏଠି ମୋ ଭଣଜା ମାନେ ବହୁତ ଏନ୍ଜୟ କରୁଥିଲେ। ଗାଁରେ ନଈ ପୋଖରୀରେ ଯେଉଁମାନେ ଗାଧେଇଛନ୍ତି ନା, ସେମାନଙ୍କୁ ତ ସୁଇମିଂର ଏକ୍ସପିରିଏନ୍ସ ଅଲରେଡ଼ି ଥାଏ। ଆଣ୍ଡ ମୁଁ ପୋଖରୀରେ ଗାଧେଇବା ଏକ୍ସପିରିଏନ୍ସ ରଖିକି ଏଠି ବହୁତ ସାରା ସୁଇମିଂ କରିଥିଲି। ପୁଲରେ ବହୁତ ଏନ୍ଜୟ କଲା ପରେ ଏବେ ସମୟ ଆସିଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଏଠି ମୁଁ ରେଡ଼ି ହେଇଯାଇଥିଲି ପୁରୀ ଶ୍ରୀମନ୍ଦିର ଯିବା ପାଇଁ ଆଣ୍ଡ ଆମର ପୁରା ଫ୍ୟାମିଲି ମିଶି ବାହାରି ଯାଇଥିଲୁ ଜଗା ଦର୍ଶନ ପାଇଁ। ସତରେ ମୁଁ ଯେତେ ଥର ପୁରୀ ଆସିଛି ନା, ସେତେ ଥର ମୋତେ ନୂଆ ନୂଆ ଲାଗେ। ମନ୍ଦିରକୁ ଏଣ୍ଟ୍ରି କରିବାଠୁ ନେଇକି ବାହାରକୁ ବାହାରିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥର ହୁରି, ହୁଳହୁଳିର ଧ୍ୱନି ଆଉ ଘଣ୍ଟ ତାଳର ଯୋଉ ଶବ୍ଦ ନା, ସେଟା ମନକୁ ବହୁତ। ତାପରେ ମୋତେ ଦରକାର ଥିଲା ମୋ ଅଫିସ୍ ଡେସ୍କରେ ରଖିବା ପାଇଁ ଏଇ ଚତୁର୍ଦ୍ଧା ମୂର୍ତ୍ତି। ସୋ ଏଇଟା ମୁଁ କିଣି ନେଇଥିଲି। ଦେନ୍ ପୁରୀ ସି ବିଚ୍କୁ ଏକ୍ସପ୍ଲୋର କରିକି ଆମେ ରିଟର୍ନ କରିଥିଲୁ ଆମ ରୁମ୍କୁ। ତ ଏମିତି କିଛି କାଟିଥିଲି ମୁଁ ମୋର ଆନିଭର୍ସରୀକୁ। That's it for today, guys. Thanks for watching. Jay Jagannath.